ପ୍ରଣାମ ବାପା। ହଁ, ଖୁସିରେ ରହ। ମୋର ପ୍ରାଇଭେଟ ଚାକିରି ଲାଗିଲା, ଏବେ ମୋର ବାହାଘର ଠିକ କରିଦିଅ। ହଁ, କରିଦବା। ପ୍ରଣାମ ବାପା, ମୋର ବି ସରକାରୀ ଚାକିରି ଲାଗିଲା, ମୋର ବି ବାହାଘର ଠିକ କର। ହଁ, ରହ ବାପ, ତୋର ଆଗ କରିଦବା। ହଁ ସମୁଦି, ମୋ ସାନ ପୁଅର ସରକାରୀ ଚାକିରି ଲାଗିଗଲା, ଏଥର ବାହାଘର କରିଦବା। ଆଉ 3 ଲକ୍ଷ, ନାଇଁ ନାଇଁ, 20 ଲକ୍ଷ, ଆଉ ଫର୍ଚୁନର ଗୋଟେ ଦବ। ଆଉ ହଁ, ସରକାରୀ ଚାକିରି, ହୋମଗାର୍ଡ ଅଛି। ହଁ ବାପ, ତୋର ଠିକ ହେଇଗଲା। ବାପା, ଝିଅ ଗୋରା ନା? ଝିଅ ପୁରା କାଚ ମାର୍କା ଭଳିଆ ଗୋରା। ଏଥର ତୋର ହେଲେ କରିଦବା। ଆଉ ହ୍ୟାଲୋ ସମୁଦି, ବଡ ପୁଅର ଚାକିରି ହେଇଗଲା। ହଁ, ପ୍ରାଇଭେଟ। ଆଉ 13 ଲକ୍ଷ, ଆଉ କଣ ସୁନା। ହଁ, ଯାହା ମାଗିବ ତାହା ଦେବା। ଆଉ ଠିକ ଅଛି, ଠିକ ଅଛି। ଆରେ ବାପା, ତାର ବାହାଘର ହେଲା ତାକୁ ଲୋକ ଦେବେ, ମୋର ବାହାଘର ଆମେ କଣ ତାକୁ ଦେବା? ଆରେ ବାପ, କଥା ଅଲଗା। ସେ ସରକାରୀ ଚାକିରି କରୁଛି, ତାକୁ ଝିଅ ଯୌତୁକ ଦେବେ। ତୁ ପ୍ରାଇଭେଟ ଚାକିରି କରୁଛୁ, ଆମେ ଦେଇକି ଆଣିବା। ହଉ ବାପା, ସେ କଥା ଛାଡ, ଝିଅ କେମିତିକାର? ଝିଅ କଥା ବାପ ଭୁଲି ଯା, ଝିଅ ପୁରା କଳା, ମଇଁଷି ଭଳିଆ କଳା। ବାପ, ସମାଜରେ ଡିମାଣ୍ଡ ଅଛି ରେ। ସେ ସରକାରୀ ଚାକିରି କରୁଛି, ତାକୁ ଗୋରି ମାଇକିନା ଏକା ମିଳିବ, ଆଉ ତତେ କଳା ମାଇକିନା ଏକା ମିଳିବ। ସେ 20,000 କମଉଛି, ମୁଁ ଲକ୍ଷ ଟଙ୍କା କମଉଛି, ମୁଁ ଏମିତି ବାହା ହେବି? ବାପ, 1 ଲକ୍ଷ କମା କି ତୁ 20 ଲକ୍ଷ କମା, ସେ ସରକାରୀ ଚାକିରି କରୁଛି ହେଲେ ତାର ଡିମାଣ୍ଡ ଏକା। ତୁ ପ୍ରାଇଭେଟ ଚାକିରି କରୁଛୁ, ତୋର ଡିମାଣ୍ଡ ନାହିଁ ରେ ବାପ। 50 ଲକ୍ଷ କାଢେ, ବାହା ହବୁ ତାହେଲେ। ଆଉ ତୋର କଣ ଅଛି ବାପ, ତୋର ତ ସରକାରୀ ଚାକିରି, ଆଉ ତତେ ଦେଇକି ଲୋକ ନେବେ। ଆଉ ବାପା, ପ୍ରଣାମ। ହଉ, ଠିକ ଅଛି।